ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଯଦି ଆପଣଙ୍କର 2022-23 ବର୍ଷରେ ଯଦି ଆପଣ ଖରିଫ୍ ସିଜନ୍ ଧାନ ବିକ୍ରି କରିବାକୁ ଚାହୁଁଛନ୍ତି, ବଟ୍ ଆପଣଙ୍କ ଟୋକନ୍ ମେସେଜ୍ ଆସିନି, ତାହେଲେ ଆପଣ କିଭଳି ନିଜେ ଟୋକନ୍ ଜେନେରେଟ୍ କରିପାରିବେ ଆପଣ ଜଣାଇଦେଉଛି। ଦେଖନ୍ତୁ, ସେଥିପାଇଁ ଆପଣଙ୍କୁ ଫୁଡ଼ ଓଡ଼ିଶାର ଅଫିସିଆଲ୍ ପେଜ୍କୁ ଆସିବାକୁ ପଡ଼ିବ। ତାର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ ଆପଣ ଦେଇଦେବି। ଆସିଲା ପରେ ଦେଖନ୍ତୁ, ଆପଣ ସାମ୍ନାରେ ଯେଉଁ ଅପ୍ସନ୍ ଆସିବ ଟ୍ରାନ୍ସପାରେନ୍ସି ପୋର୍ଟାଲ୍, ଆପଣ ତାରି ଉପରେ କ୍ଲିକ୍ କରିବେ। ଯଦି ଆପଣ ଜାଣିଛନ୍ତି ଫାର୍ମର କୋଡ଼, ଆପଣ ତାଙ୍କ ସର୍ଚ୍ଚ କରିପାରିବେ, ନହେଲେ ଆପଣ ନିଜ ଜିଲ୍ଲା ନାଁ, ନିଜ ବ୍ଲକ୍, ସୋସାଇଟି ନାଁ, ନିଜ ଗାଁ ନାଁ ଚୁଜ୍ କରି ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଆପଣ ଗାଁରେ ଯେତେ ଫାର୍ମର ସମସ୍ତଙ୍କ ଗାଁ ସେଠି ଆସିଯିବ। ତ ସେଠି ନିଜ ନାଁ ଆପଣ ସର୍ଚ୍ଚ କରିବେ। ନିଜ ନାଁ ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣ ନାଁ ଆଗରେ ଆପଣ ନାଁ ଓଡ଼ିଆରେ ମଧ୍ୟ ଥିବ, ଆପଣଙ୍କର ଫାର୍ମର କୋଡ଼ ଥିବ, ସବୁ ଡିଟେଲ୍ ସେଠି ଆପଣ ଲେଖା ହେଇଥିବ। ତ ସେଠି ଆପଣ ନିଜର ଫାର୍ମର କୋଡ଼ ଆପଣ ଚୁଜ୍ କରିବେ, ମାନେ ତ କପି କରିଦେବେ ତାକୁ। ଫାର୍ମର କୋଡ଼ କପି କଲା ପରେ ଦେଖନ୍ତୁ, ପୁଣି ମେନ୍ ପେଜ୍କୁ ଫେରିକି ଆସିବେ। ଗୋଟେ ଅପ୍ସନ୍ ଅଛି ଇନକ୍ୱାରୀ ଟୋକନ୍ ଷ୍ଟାଟସ୍ ଲେଖାଇଛି, ମୁଁ ତାକୁ ମାର୍କ କରୁଛି। ଆପଣ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ପେଜ୍ ଆପଣ ସେଠି ନିଜର ଫାର୍ମର କୋଡ଼ କ'ଣ ସେ ପେଷ୍ଟ କରିଦେବେ, ଦେନ୍ ଚେକ୍ ବଟନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ନିଜ ମୋବାଇଲ୍ ଗୋଟେ ଓଟିପି ଯିବ, ଓଟିପି ମାରି ଭେରିଫାଏ କଲା ପରେ ଆପଣଙ୍କ ନିଜର ଟୋକନ୍ ନମ୍ବର ସେଠି ଶୋ କରିବ। ଆପଣ କେବେ ଧାନ ବିକ୍ରି ସେଟା ମଧ୍ୟ ଆପଣ ଜାଣିପାରିବେ।